ଝିଅର ଶବ ଥୋଇ ମା ଚିତ୍କାର କରି ଗୋଡ଼ ଧରି କାନ୍ଦୁଛି। ନିହାତି ଦରକାର। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ତାରା ସମ୍ମୁଖରେ ଝିଅର ଶବ ରଖି ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ମୃତକଙ୍କ ପରିବାର। ସେପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଅଧିକାରୀ ବୁଝାବୁଝି କରୁଛନ୍ତି, ତଥାପି ମା ମାନୁନି। ବାଙ୍କୀ ଥାନାର ମୁଖ୍ୟ ଫାଟକ ସମ୍ମୁଖରେ ନିଜ ଝିଅର ଶବ ରଖି ନ୍ୟାୟ ପାଇଁ ଗୋଡ଼ ଧରି ନେହୁରା ହେଉଛନ୍ତି ମା ଜଣକ। ତେବେ ଏ ହେଉଛି ବାଲିପଡ଼ା ଗ୍ରାମର କାମଦେବ ମନ୍ତ୍ରୀଙ୍କ ପରିବାର। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୋଲିସ ଅବହେଳା ଯୋଗୁଁ ଆଜି କୁଆଡ଼େ ଝିଅର ମୃତ୍ୟୁ ହୋଇଯାଇଛି। ସେପଟେ ପୋଲିସ ଏ ଘଟଣାକୁ ଖଣ୍ଡନ କରିଛି। ତେବେ ମୃତ ଯୁବତୀଙ୍କ ନାମ ହେଉଛି ଶୀତଳ ମନ୍ତ୍ରୀ। ତେବେ ନ୍ୟାୟ ପାଇଁ ଝିଅର ଶବକୁ ଥାନା ଆଗରେ ରଖି କାନ୍ଦି ବୋବାଳି ଛାଡ଼ି ହାତ ଯୋଡ଼ି ମାଗୁଛନ୍ତି ନ୍ୟାୟ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ଝିଅକୁ ତିନି ଦିନ ଆଣି ଗାଁ ଲୋକମାନେ ମିଶିକି ତାକୁ ମାରିଛନ୍ତି ସମସ୍ତଙ୍କ ସମ୍ପର୍କରେ। ମୁଁ ବସିଛି, ମୋତେ ନ୍ୟାୟ ଦିଅନ୍ତୁ। ବାଙ୍କୀ ଥାନାରେ ମୁଁ ବସିଛି। ମୋ ପୁଅକୁ ମିଛ କେତେ 6 ମାସ ହେଲାଣି ଜେଲରେ ପୁରେଇଛନ୍ତି। ମୁଁ ଜଜ୍ଙ୍କୁ ଅନୁରୋଧ କରୁଛି, ଜଜ୍ ମୋତେ ରାୟ ଦିଅନ୍ତୁ। ମୋ ପୁଅ ଟିକେ ତା ଶେଷ ଦେଖା, ତା ଭଉଣୀ ଦେଇଛି ତାକୁ, ଆଉ ମୋ ଭଉଣୀ ଦେଇଛନ୍ତି। ତେବେ ଅଭିଯୋଗ ହୋଇଛି ଯେ ବାଙ୍କୀ ଥାନା ଅନ୍ତର୍ଗତ ବିଲିପଡ଼ା ଗ୍ରାମର କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଝିଅ ଶୀତଳ ମନ୍ତ୍ରୀଙ୍କର ଏକୁଟିଆ ଥିବାର ସୁଯୋଗ ନେଇ ଖୁଆଇ ଦେଇଥିଲେ କିଛି ଏଭଳି ଜିନିଷ ଯେଉଁଥିରେ ତାଙ୍କ ଜୀବନ ଚାଲିଗଲା। ଏକଥା ଜାଣିବା ପରେ ତୁରନ୍ତ ପରିବାର ପକ୍ଷରୁ ଗତ 3 ଦିନ ତଳେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କର ସମସ୍ତ ଚିକିତ୍ସା ପରେ ମଧ୍ୟ ଝିଅଟିର ଜୀବନ ବଞ୍ଚାଇ ପାରିଲେ ନାହିଁ। ଏଥିପାଇଁ ସେ ସିଧାସଳଖ ପୋଲିସକୁ ଦାୟୀ କରିଛନ୍ତି। ଆଜ୍ଞା, ମୋର ଏମାନେ ଆଜିକୁ 6-7 ମାସ ହେଲା ମୋ ସାଙ୍ଗରେ କଳି ଝଗଡ଼ା କରୁଛନ୍ତି। ମୋର ଗାଁର 95 ଘର ଏକାଠି କରିକି 8-10 ଜଣ ତାଙ୍କ ମାନଙ୍କୁ ଏକାଠି କରିକି ମୋତେ ଆସିକି ସରପଞ୍ଚ ମୋତେ ଭୋଟ ମାରୁଛନ୍ତି, ପିଟୁଛନ୍ତି। ମୋତେ 2 ତାରିଖ 1 ତାରିଖ ଦିନ ଧମକି ଦେଇକି ଗଲେ, ରାତିରେ ମୋ ଘର ବାଡ଼େଇଲେ, ମୋତେ କହିଲେ ତୋ ଝିଅକୁ ଉଠେଇ ନବୁ, ତୋ ସ୍ତ୍ରୀକୁ ଉଠେଇ ନବୁ, ଗାଳି କଲେ, ମା ଭଉଣୀ ଗାଳି କଲେ, କହି ହବନି ଆଜ୍ଞା କେମିତି ଗାଳି କଲେ। ମୋ ଝିଅକୁ 2 ତାରିଖ ଦିନ ମୁଁ ଆସିକି ଏଫ୍ଆଇଆର୍ ଦେଲି। ଏଫ୍ଆଇଆର୍ ମୋର ଏଣ୍ଟ୍ରି କଲେନି, ଯଦି ଏଫ୍ଆଇଆର୍ ଏଣ୍ଟ୍ରି ହେଇଥାନ୍ତା ମୋ ଝିଅ ଆଜି ଜୀବିତ ଥାଆନ୍ତା, ବଞ୍ଚିକି ରହିଥାନ୍ତା। ସେମାନେ କାଲି 30 ତାରିଖ ମୋ ଝିଅ ଝାଡ଼ା ଯାଇଥିଲେ, ତାକୁ ଜବରଦସ୍ତି ଧରିକି ତା ମୁହଁରେ ବିଷ ପିଆଇ ଦେଇଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ପୂର୍ବରୁ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଉ ନିଜ ପରିବାର ସୁରକ୍ଷାକୁ ନେଇ January 2 ଦିନ ବାଙ୍କୀ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପରିବାର କହିଛନ୍ତି ଯଦି ପୋଲିସ ସେହି ସମୟରେ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତା, ତେବେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା କି ଝିଅର ଜୀବନ ଚାଲି ଯାଇନଥାନ୍ତା। ତେବେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହିତ ଆମକୁ ନ୍ୟାୟ ଦିଅନ୍ତୁ, ଆଉ ଯେଉଁ ପୋଲିସର ଅବହେଳା ଯୋଗୁଁ ଝିଅର ଜୀବନ ଚାଲିଯାଇଛି, ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। ସେ ଯେଉଁ ବସିଛନ୍ତି ପୋଲିସର ଅବହେଳା କହିବା ଠିକ୍ ହେବନି। ତାଙ୍କର ସେ କାଲି ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଆଧାରରେ ଆମର କୋର୍ଟ କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଇମିଡ଼ିଏଟ୍ଲି ରେଜିଷ୍ଟ୍ରେସନ୍ ହେବା ପରେ ସେ ଝିଅ ଯେତେ ପଏଜନ୍ କନ୍ଜ୍ୟୁମ୍ କରିଥିଲା, ସି ୱାଜ୍ ରେଫର୍ ଟୁ ଏସ୍ସିବି, ସେଠି ସେ ମରିଛି। ମରିଲା ପରେ ସେମାନେ ଯେଉଁ ତାଙ୍କର ଗୋଟାଏ ସେ ଗାଁରେ ଗୋଟାଏ ରାଇଭାଲରି ଗ୍ରୁପ୍ ଅଛନ୍ତି, ତାଙ୍କର ଭାଇ ବି ଯେଉଁ ଡିସିଜ୍ ଅଛି, ତା ଭାଇ 307 କେସ୍ ସେପ୍ଟେମ୍ବର ମାସରେ ଗୋଟେ ଆମର ହେଇଥିଲା, ତାପରେ ସେ ଇନ୍ଭେଷ୍ଟିଗେସନ୍ ପରେ ସେ ବର୍ତ୍ତମାନ ଫରୱାର୍ଡ଼ ହେଇକି କଷ୍ଟଡ଼ି ଭିତରେ ଆମର ଅଛି, ବାଙ୍କୀ ଜେଲ୍ ସବ୍ ଜେଲ୍ରେ ଅଛି। ତେଣୁ ସେଇଟାକୁ ସେ ମନ ଭିତରେ ତାଙ୍କ ଆଧାର ସେଇ ଜିନିଷଟା ତାଙ୍କର ରହୁଛି ମନ ଭିତରେ, କିନ୍ତୁ ପୋଲିସର କିଛି ଅବହେଳା ନାହିଁ। ସେପଟେ ଉପଖଣ୍ଡ ପୋଲିସ ଅଧିକାରୀ ମୃତକଙ୍କ ପରିବାରକୁ ବୁଝାସୁଝା କରିବା ସହିତ ଉଚିତ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।